ସହର ଭିତରେ ବୁଲୁଛନ୍ତି ସିଂହ, ଗୋଟିଏ କି ଦୁଇଟି ନୁହେଁ, ସାତଟି ସିଂହ ସହରରେ ବେଧଡ଼କ ବୁଲୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ସାତ ସାତଟି ସିଂହ ସହର ଭିତରେ ବୁଲୁଥିବାର ଦେଖିବାକୁ ମିଳିଛି। ଗତ ଶୁକ୍ରବାର ରାତିରେ ଗୁଜରାଟର ଜୁନାଗଡ଼ରେ ଥିବା ଗିର୍ ଅଭୟାରଣ୍ୟ ପାଖରେ ଏହି ସିଂହମାନେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ସିଂହମାନେ ଜନବସତିର ଅତି ନିକଟତର ହୋଇଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସିଂହଗୁଡ଼ିକ ରାସ୍ତା ଉପରେ ଚଲାବୁଲା କରୁଛନ୍ତି। ବର୍ଷା ହେଉଥିବା ବେଳେ ସାତଟି ସିଂହ ମୁଖ୍ୟ ରାସ୍ତା ଉପରେ ଆରାମରେ ବୁଲାବୁଲି କରୁଛନ୍ତି, ଯେଉଁଥିପାଇଁ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକ ଅଟକି ଯାଇଛି। ରାସ୍ତା ଉପରେ ଏକାବେଳକେ ଏତେଗୁଡ଼ାଏ ସିଂହକୁ ଦେଖି ପଥଚାରୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି, ତେଣୁ ବାଧ୍ୟ ହୋଇ ରାସ୍ତା ଉପରେ ଯାନବାହନଗୁଡ଼ିକ ଅଟକି ରହିଛି। ଭିଡ଼ିଓଟି ଭାଇରାଲ ହେବା ପରେ ଲୋକଙ୍କ ଭିତରେ ଆତଙ୍କ ବଢ଼ିବାରେ ଲାଗିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛି। ଗିର୍ ଅଭୟାରଣ୍ୟରେ ଦେଶର ସବୁଠାରୁ ଅଧିକ ସିଂହ ରହିଥାନ୍ତି। ପୂର୍ବରୁ ମଧ୍ୟ ବହୁବାର ସହର ଭିତରେ ସିଂହ ପଶିଆସିଥିବା ଘଟଣା ଦେଖାଯାଇଛି, କିନ୍ତୁ ଏତେ ମାତ୍ରାରେ ସିଂହ ବୁଲିବା ପ୍ରଥମ ଘଟଣା ବୋଲି କୁହାଯାଉଛି। କିଛି ଦିନ ହେବ ଗିର୍ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ତେଣୁ ଖାଦ୍ୟ ସନ୍ଧାନରେ ସିଂହମାନେ ସହର ଭିତରକୁ ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।